ଓମ୍ ସାଇରାମ। ଆଜିର ଟପିକଟି ହେଉଛି ଶ୍ରୀ ସାଇବାବାଙ୍କ ପ୍ରଥମ ଶିରିଡ଼ି ଆଗମନ। ଶ୍ରୀ ସାଇବାବା ସର୍ବପ୍ରଥମେ ଶିରିଡ଼ି ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକ ନିମ୍ବ ବୃକ୍ଷର ଶୀତଳ ଛାୟାରେ ପଡ଼ିଥିବା ଏକ ପଥର ଉପରେ ପ୍ରକଟ ହେଲେ। ସେ ସମୟରେ ବାବାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ବାବା ସେଇ ନିମ୍ବ ଗଛ ମୂଳରେ ଅଧିକାଂଶ ସମୟ ଧ୍ୟାନମଗ୍ନ ହୋଇ ରହୁଥିଲେ ଏବଂ ବାବାଙ୍କ ମୁଖମଣ୍ଡଳରୁ ତେଜ ବିସ୍ତାର ହେଉଥିଲା। ଯେତେ ଗରମ ଯେତେ ଥଣ୍ଡା ହେଲେ ମଧ୍ୟ ବାବା ସଦାସର୍ବଦା ସେହି ସ୍ଥାନରେ ହିଁ ବସି ରହୁଥିଲେ। ବାବା କାହା ସାଥିରେ ଅଯଥା ଗପ କରୁନଥିଲେ। ବାବାଙ୍କୁ ଶିରିଡ଼ିର ଲୋକେମାନେ ଯାହା କିଛି ଖାଦ୍ୟ ଦେଉଥିଲେ, ବାବା ଅଳ୍ପ କିଛି ଖାଦ୍ୟ ଗ୍ରହଣ କରନ୍ତି ଏବଂ ଆଉ ଯେଉଁ ଖାଦ୍ୟ ମିଳେ ବାବା ତାକୁ ଗରିବ ଲୋକ, ଭିକାରୀ ଏବଂ କୁକୁର ଓ ପଶୁପକ୍ଷୀମାନଙ୍କୁ ବାଣ୍ଟି ଦେଉଥିଲେ। ଲୋକେମାନେ ବାବାଙ୍କୁ ବହୁତ ପ୍ରଶ୍ନ କରନ୍ତି, କିନ୍ତୁ ଅଧିକାଂଶ ପ୍ରଶ୍ନର ଉତ୍ତର ବାବା ସବକା ମାଲିକ ଏକ ବୋଲି କୁହନ୍ତି। ଦିନେ ଶିରିଡ଼ିର ଲୋକେମାନେ ଗାଁକୁ ଯିବା ପାଇଁ ବାବାଙ୍କୁ କହିବାରୁ ବାବା କହିଲେ, ଏଠାରେ ମୋ ଗୁରୁଙ୍କ ତପସ୍ଥାନ ଅଛି, ଏଣୁ ଗୁରୁଙ୍କ ସ୍ଥାନକୁ ଛାଡ଼ି ଯିବା ପାଇଁ ବାବା ମନା କଲେ। ବାବା ଯେଉଁ ନିମ୍ବ ବୃକ୍ଷର ଶୀତଳ ଛାୟାରେ ପଡ଼ିଥିବା ପଥର ଉପରେ ବସି ଧ୍ୟାନମଗ୍ନ ଥିଲେ, ଥରେ ଭଗବାନ ଖଣ୍ଡୁଆଙ୍କ ନିର୍ଦ୍ଦେଶରେ ସେ ସ୍ଥାନ ଖୋଳିବାରୁ ଏକ ସୁଡ଼ଙ୍ଗ ଦୃଷ୍ଟିଗୋଚର ହେଲା ଏବଂ ସୁଡ଼ଙ୍ଗର ଅଗ୍ରଭାଗରେ ଗୋମୁଖା ଆକୃତିର ମୁଖା, ରୁଦ୍ରାକ୍ଷମାଳା, ତପସ୍ୟା ନିମନ୍ତେ କାଷ୍ଠ, ଦଣ୍ଡାସନ, ସତେଜ ଫୁଲ ଓ 4ଟି ପ୍ରଦୀପ ଜଳୁଥିବାର ଦେଖାଗଲା। ଶିରିଡ଼ିର ଗ୍ରାମବାସୀମାନେ ବାବାଙ୍କୁ ପଚାରିବାରୁ ବାବା କହିଲେ, ଏହା ହେଉଛି ମୋ ଗୁରୁଙ୍କ ସ୍ଥାନ ଏବଂ ପୂର୍ବ ପରି ସେହି ସୁଡ଼ଙ୍ଗକୁ ବନ୍ଦ କରିଦେବା ପାଇଁ ବାବା ଲୋକମାନଙ୍କୁ କହିଲେ। ଏବଂ ବାବାଙ୍କଠାରୁ ଏହା ଶୁଣିବା ପରେ ଲୋକେମାନେ ପୂର୍ବପରି ସେହି ସୁଡ଼ଙ୍ଗକୁ ବନ୍ଦ କରିଦେଇଥିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ସେହି ଦିନଠାରୁ ବାବା ଆଉ ସେ ନିମ୍ବ ବୃକ୍ଷ ମୂଳରେ ଦେଖିବାକୁ ମିଳିଲେ ନାହିଁ।